ସମସ୍ତଙ୍କୁ ନମସ୍କାର ଓ ଶୁଭେଚ୍ଛା। ଆସନ୍ତୁ ଶୁଣିବା କବିତାଟିଏ। କବିତାର ନାଁ ତୃତୀୟ ପୁରୁଷ। କବିତାର ନାଁ ତୃତୀୟ ପୁରୁଷ। ସିଏ ଏମାନଙ୍କୁ ଠିକଣା ଲଗାନ୍ତୁ ବା ଏମାନେ ତାଙ୍କୁ କରନ୍ତୁ କୁର୍ସିଚ୍ୟୁତ, ସବୁଥିରେ ଆମରଇ ଲାଭ। ସିଏ ଏମାନଙ୍କୁ ଠିକଣା ଲଗାନ୍ତୁ ବା ଏମାନେ ତାଙ୍କୁ କରନ୍ତୁ କୁର୍ସିଚ୍ୟୁତ, ସବୁଥିରେ ଆମରଇ ଲାଭ। ଦେଖୁନ, ଆମେ ଯୋଉ ଆଶଙ୍କା କରିଥିଲେ ଘୂର୍ଣ୍ଣିମୟ ଲଘୁଚାପ କେମିତିକା ପରିଷ୍କାର ହେଇଯାଉଛି ପାଗ। ଦେଖୁନ, ଆମେ ଯୋଉ ଆଶଙ୍କା କରିଥିଲେ ଘୂର୍ଣ୍ଣିମୟ ଲଘୁଚାପ କେମିତିକା ପରିଷ୍କାର ହେଇଯାଉଛି ପାଗ। ସେମାନେ ଉତ୍ତୁଙ୍ଗ, ଆମେ ତଳମୁଣ୍ଡର ଲୋକ। ସେମାନଙ୍କ ପାଣି ସୁଅରେ ଆମର ସଂସାର। ସେମାନେ ଉତ୍ତୁଙ୍ଗ, ଆମେ ତଳମୁଣ୍ଡର ଲୋକ। ସେମାନଙ୍କ ପାଣି ସୁଅରେ ଆମର ସଂସାର। ସେମାନେ ଢେଉ ତୋଳିଲେ ଆମର ନାଚର ପାଳି। ସେମାନେ ଢେଉ ତୋଳିଲେ ଆମର ନାଚର ପାଳି। ଆମେ ନାଚୁ। ଯୋଉଦିନ ସେମାନେ ନାଚନ୍ତି ଆମେ ଦୂରରୁ ନିରେଖୁ। ଯୋଉଦିନ ସେମାନେ ନାଚନ୍ତି ଆମେ ଦୂରରୁ ନିରେଖୁ। ସିଏ ହୁଅନ୍ତୁ ବା ଏମାନେ, ସିଏ ହୁଅନ୍ତୁ ବା ଏମାନେ, ଆମେ ଉଭୟଙ୍କୁ ଆଖିରେ ରଖୁ। ସିଏ ହୁଅନ୍ତୁ ବା ଏମାନେ, ଆମେ ଉଭୟଙ୍କୁ ଆଖିରେ ରଖୁ। ହେଲେ କାହା ସହ ନଥାଏ ଆମର ସେମିତି କିଛି ଭାବ। କାହା ସହ ନଥାଏ ଆମର ସେମିତି କିଛି ଭାବ। ଖାଲି ଦେଖୁ କାହାର କୋଉ ତାଳରେ ଫିଟୁଛି କୋଉ ସୁଅ। ଖାଲି ଦେଖୁ କାହାର କୋଉ ତାଳରେ ଫିଟୁଛି କୋଉ ସୁଅ। ବାସ୍, ସୁଅର ଅନୁକୂଳରେ ଆମେ ବୁଲେଇ ଦେଉ ନାବ। ସୁଅର ଅନୁକୂଳରେ ଆମେ ବୁଲେଇ ଦେଉ ନାବ। ନମସ୍କାର।